ଜଣେ ଝିଅକୁ ଭଲ ପାଇବା ବା ପ୍ରେମ କରିବା ଏକ ସୁନ୍ଦରୀ ଅନୁଭୂତି। ଖାସ୍ କରି ଏଇ ଭିଡ଼ିଓଟି ପିଲାମାନଙ୍କ ପାଇଁ। ଆପଣ ଯଦି ବାହା ହେଇନାହାନ୍ତି କିମ୍ବା ଭଲ ପାଇନାହାନ୍ତି, ପ୍ରେମ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ କାହାକୁ ମନେ ମନେ ଭଲ ପାଉଛନ୍ତି, ତେବେ ଏହି ଉପାୟ ଗୁଡ଼ିକ ଆପଣଙ୍କୁ ସାହାଯ୍ୟ କରିବ। ତେଣୁକରି ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରେମ ନିବେଦନ କରିବା ପୂର୍ବରୁ ପ୍ରଥମେ ତାଙ୍କ ସହ ବନ୍ଧୁତା କରନ୍ତୁ। ତାଙ୍କୁ ଜାଣିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଜଣେ ଝିଅ ଆପଣଙ୍କ ଉପରେ ଭରସା ରଖିବ, ସେତେବେଳେ ସମ୍ପର୍କ ସହଜ ହେବ। ଜଣେ ଝିଅ ପାଇଁ ସବୁଠାରୁ ବଡ଼ ହେଉଛି ସମ୍ମାନ। ଆଉ ତାଙ୍କ କଥାବାର୍ତ୍ତାରେ ଆପଣ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ। ଆଉ ତାଙ୍କ ପସନ୍ଦ ଅପସନ୍ଦ ସମ୍ମାନ କରନ୍ତୁ। କେବେ ବି ଝିଅଙ୍କ ଉପରେ ଆପଣଙ୍କର ଜିଦ୍ ରଖନ୍ତୁ ନାହିଁ। ଝିଅମାନେ ସେହି ପୁଅମାନଙ୍କୁ ପସନ୍ଦ କରନ୍ତି, ଯେଉଁ ପିଲାମାନେ ତାଙ୍କ କଥାକୁ ମନ ଦେଇ ଶୁଣନ୍ତି। ଆପଣ ଝିଅ ଉପରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ସବୁବେଳେ ତାଙ୍କ ସାମ୍ନାରେ ପରିଷ୍କାର ପୋଷାକ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଅଯଥା ପୁଠାଣି ମାରନ୍ତୁ ନାହିଁ। ତାଙ୍କର ଅସୁବିଧା ସମୟରେ ଆପଣ ସାହାଯ୍ୟ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ତାଙ୍କୁ ସାହାଯ୍ୟ କରିବା ପାଇଁ ହେଲେ ତାଙ୍କୁ ଇମ୍ପ୍ରେସ କରିବା ପାଇଁ ନୁହେଁ, ପ୍ରକୃତ ହୃଦୟତାର ସହ କରନ୍ତୁ। ତାହେଲେ ଯାଇକି ଆପଣଙ୍କୁ ସେ ବିଶ୍ୱାସ ଉପରେ ବିଶ୍ୱାସ ରଖିବ ଆଉ ଆପଣଙ୍କୁ ଭଲ ପାଇବ। এই ଭିଡ଼ିଓଟି ନିହାତି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ଯଦି ଆପଣ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଡେଟ୍ ପାଇପାରିବେ। ଏହି ଭିଡ଼ିଓ ଏମିତି ପିଲାଙ୍କୁ ସେୟାର କରନ୍ତୁ, ଯିଏ ପ୍ରକୃତରେ କାହାକୁ ଭଲ ପାଇନାହିଁ। ତାହେଲେ ଏହି ପିଲା କିଛି ଭଲ ପାଇବା ଏହି ଭିଡ଼ିଓ ଦ୍ୱାରା ଶିଖିପାରିବ।